କେଳି କଦମ୍ବ ମୂଳେ ଗଲି ଆଜି ଆଜିରେ ତତେ ଦେଖିଲା ପରେ ବୋଲ ଯାଇଲା ଜେରି କାହିଁକି ତୁ ଏମିତି ଏଇ କରକୁ ଆଜି ଗଲେ ହବ ଆଉ। ହଉ ଜୟ ମା ଚଣ୍ଡୀ। ମଉସା ଏଇପଟେ ରାସ୍ତା ଅଛି, ସାଇ ଅଛି, କବାଡ଼ିଆ ହବ। ହଉ ହଉ ସାହେବ ହଉ। ବଙ୍ଗାଲୀ ବଙ୍ଗା ଟିଣ ବଙ୍ଗା ପ୍ଲାଷ୍ଟିକ ରଣ ଟଣ ରାଣୀ ଆସ ମାଡ଼ି ଆସ ମାଡ଼ି ଆସ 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 ବଙ୍ଗା ପ୍ଲାଷ୍ଟିକ ରଣ ଟଣ ମାଉସୀ ଆଗ ହବ ଆଗ ଚୁଟି ଫୁଟି କିଛି ନାହିଁ। ହଉ ଆଉ ଏ ତେଲି ବୋଉ ଏଲି ବୋଉ ଏ ଆର୍ୟନ ମା ଏ ବରା ଏ ବେଲି ମା ଏ ମା ମାଉସୀ ଯିଏ ଅଛ ଯଦି ଚୁଟି ପୁଞ୍ଜେ ଆଣଲୋ। ଭାଇ କଣ ହବ? ହଁ ହବ। ବାଳ ରେଟ୍ କେତେ ଅଛି? ଭାଇ ବାଳ ରେଟ୍ 525 3 ଟଙ୍କା 8 ଟଙ୍କାରେ ଦଉଥିଲି ମୁଁ। ଆଉ ଦଉଛ ତମେ ମଧୁଆ ଭଳିଆ କଥାବାର୍ତ୍ତା କରୁଛ ଆଉ। ଭାଇ ଟିକେ ପକେଇ ଦେଇଯିବା ସକାଳୁ ସକାଳୁ ପୁରା ଗରମ ଆଉ। ତୁ କଣ ସବୁବେଳେ ମୋ ଜାଗାରେ ଆସିକି ବେପାର କରୁଛୁ ପୁରା ଏଠି କେତେ ଥର ମନା କରିବି ରହ ଆଜି ଆଜି ତୋର ମୋର ଦେଖା ଦେଖି ହବ ଆଉ। ତୁ କଣ ବେପାରୀ ରେ? ମୁଁ ତୋର ବଡ ବେପାରୀ। ତୁ କବାଡି ବେପାର କରୁଛୁ, ମୁଁ ଚୁଟି ବେପାର କରୁଛି। ଲଡା ଲଡି ହେଇଯିବା। ତୁ ଦେଶୀ ମଦ ବେଶୀ କଥା କହୁଛୁ, ମୁଁ ଇଂଲିଶ ମଦ। ଲଡା ଲଡି ହେଇଯିବା। ଦେଖା ଦେଖି ହେଇଯିବା।